वेलकम टू माय न्यू ब्लॉग क्या सबका सबको राम राम। ଏବେ ଜଷ୍ଟ ଅଫିସ ଯାଇଥିଲି, ଅଫିସରୁ ବାହାରି ଯାଉଛି ରୁମକୁ, କାହିଁକିନା ଆଜି ରବିବାର ଅଛି, ରବିବାର ବହୁତ ସାରା କାମ। ଆଉ ପଳେଇଥିଲି ଆମର ଯେଉଁ ପାର୍କିଂ ଯେଉଁଠି ସାଇକେଲ ଗୁଡ଼ା ସବୁ ରଖାଯାଏ ସେଥିପାଇଁ ଯାଇଥିଲି, ସାଇକେଲ ରଖିଥିଲି, ସାଇକେଲ ନେଇ ଯିବାକୁ ପଡ଼ିବ ମୋତେ ରୁମକୁ, କାହିଁକିନା ଆଜି ରବିବାର ଅଛି, ଆଇଲା ପରେ ବସ୍ ମିଳିବନି। ଆଉ ମୋତେ ସାଇକେଲ ଦେଖ ଏଠି ପୁରା ବସ୍ ଜାଗାରେ ପୁରା ଅଛି, ବାହାରିଗନି ରୁମକୁ, କାହିଁକିନା ସାଇକେଲ ଚଲେଇକି ଯିବାକୁ ପଡ଼ିବ ମୋତେ। ଆଉ ଆଜି ସକାଳର ଦୃଶ୍ୟ ଦେଖ, ସକାଳ ଏବେ 6ଟା ବାଜିଛି, ଟାଇମ୍ 6ଟା ହେଇଛି। ଆଉ 6ଟାରେ ପୁରା ଦେଖ ଭାଇ, ସକାଳୁ ପୁରା ମାନେ ଲୋକ କେହି ନାହାନ୍ତି, ପୁରା ଫାଙ୍କା ହେଇଯାଇଛି ସକାଳୁ ସକାଳୁ। ସକାଳୁ ଜଲ୍ଦି ଯିବାକୁ ପଡ଼ିବ ମୋତେ ରୁମକୁ। ଆଉ ରୁମ୍ ଯାଇକି ବାଟ ଯାଇକି ଦୃଶ୍ୟ ଦେଖାଉଛି। ଆଉ ସେଠି ପଳେଇନି ପଦାକୁ, କାହିଁକିନା ଏଠୁ ମୋତେ ଆଉ ରହିଲା ଅଳ୍ପ ବାଟ ରହିଲା ଏଠି ମୋତେ ରୋଡ଼କୁ, କାହିଁକିନା ରୋଡ଼ ଉପରୁ ନ କାହିଁକି ଏପଟେ କ'ଣ ଟ୍ରାଫିକ୍ ଅଛି, ସେପଟେ ଜଲ୍ଦି ଯିବାକୁ ପଡ଼ିବ। କାହିଁକିନା ସକାଳୁ ସକାଳୁ ଜଲ୍ଦି ଯେତେ ସକାଳୁ ଯିବି ଏତେ ଜଲ୍ଦି କାହିଁକି ଚାପିକିରୁ ଆମର ଟିକେ ଜାମ୍ ହେଇଯାଉଛି ବହୁତ ଟାଇମ୍ ଗାଡ଼ି, ସେଥିପାଇଁ ଯାଉଛି ଭାରି। ଆଉ ଯାଇ ପଳେଇନି ରୋଡ଼ ପାଖକୁ, କାହିଁକିନା ରୋଡ଼ ପାଖରେ ଟିକେ ଟ୍ରାଫିକ୍ ଜାମ୍, ସକାଳୁ ସକାଳୁ ଟିକେ ଜାମ୍ ରହୁଛି ପ୍ରାୟ ଟାଇମ୍। ଏବେ ଯାଉଛି ଆଉ ବ୍ଲଗ୍ ବନେଇ ପାରିବନି, କାହିଁକିନା ଟ୍ରାଫିକ୍ ଜାମ୍ ଅଛି। ମୁଁ ଆଗକୁ ଯାଇ ବ୍ଲଗ୍ ବନଉଛି। ଏବେ ପଳେଇ ଯାଇଥିଲି ମୁଁ ରୋଡ଼ ଏପଟେ, କାହିଁକିନା ଏପଟେ ଗାଡ଼ି ଚଲାଉଥିଲେ, ଗାଡ଼ି ଜୋର ଚାଲୁଥିଲା, ସେଥିପାଇଁ ଭିଡ଼ିଓ ବନେଇ ଯାଇଥିଲି ମୁଁ। ଆଉ ଗୋଟେ ଫାଙ୍କା ଏରିଆକୁ ପଳେଇଥିଲି ମୁଁ, କାହିଁକିନା ଗାଡ଼ି ସକାଳ ଜୋର ଟିକେ ଚାଲେ, ସେଥିପାଇଁ। ଆଉ ମୋତେ ଟିକେ ବାଟ ଆଗରେ ଟିକେ ରହିବାକୁ ପଡ଼ିବ, କାହିଁକିନା ମୁଁ ଟିକେ ନିମ ବ୍ରସ୍ ଦାନ୍ତ କାଟି ନେମି, କାହିଁକିନା ବ୍ରସ୍ କରିବାରେ ମୋତେ ଅଛି ନିମ କାଠିରେ। ଆଉ ଆଗରେ ମିଳିବ, ସକାଳ ସକାଳ ମାଛ ପାଇଁ ଆଇଛନ୍ତି, ଆଗରେ ମାଛ ବିକ୍ରି ହେଉଛି ଏଠି, ପ୍ରାୟ ଟାଇମ୍ ମାଛ ବିକ୍ରି ହୁଏ। ମୋତେ ରହିବାକୁ ପଡ଼ିବ ଏଠି, କାହିଁକିନା ନିମ ବ୍ରସ୍ କରିବାକୁ ପଡ଼ିବ। ବାଟ ଟିକେ ମୋତେ ରହିବାକୁ ପଡ଼ୁଥିଲା, କାହିଁକିନା ମୁଁ ନିମ ବ୍ରସ୍ ନେନି, ନିମ କାଟି କାହିଁକିନା ଘଷିବି, କାହିଁକିନା ଯେଉଁମାନେ ଓଡ଼ିଆ ଭିଡ଼ିଓ ଦେଖୁଛନ୍ତି ସେ ଜାଣିଛନ୍ତି ନିମ କାଠିର କେତେ ପାୱାର। ଆଉ ନିମ କାଠି ନେଇକି ଯାଉଛି ଦାନ୍ତ ବ୍ରସ୍ କରିବୁ। ସକାଳ ସକାଳ ଗାଡ଼ିର ପୁରା ଦେଖ, ଯେତେ ଜୋର ଗାଡ଼ି ଧରିକି ଯାଉଛନ୍ତି ନା, ତାଙ୍କ ଆଗରେ ଯଦି ପଡ଼ିବୁ ପଟ ପୁରା ମରିଯିବୁ। ଏ ଜାଗାରେ ଟିକେ ମାଛ ବିକ୍ରି ହୁଏ, କାହିଁକିନା ଏ ଟିକେ କମ୍ ଦାମ ବିକ୍ରି ହୁଏ ସମୁଦ୍ର ମାଛ। ସକାଳୁ ତ ଧରିକି ଆସୁଛନ୍ତି ସମୁଦ୍ର ମାଛ, ବହୁତ ଜାମ୍ ଅଛି, କାହିଁକିନା ଆଜି ରବିବାର। ମୁଁ ତ ଖାଇମିନି, କାହିଁକିନା ମୁଁ ଭଲ ମଜିମି, ସେଥିପାଇଁ ଖାଇମିନି। ବହୁତ ମାଛ ବିକ୍ରି ହୁଏ ବହୁତ ଜାଗାରେ, ଲୋକ ବି ଗହଳି ଅଛି। ଆଉ ମୋତେ ଯିବାକୁ ପଡ଼ିବ, କାହିଁକିନା ବ୍ଲଗ୍ ବନେଇ ହେବନି, ଯିବାକୁ ପଡ଼ିବ ଆଗକୁ। ଏବେ ପହଞ୍ଚିଗନି ରୁମ୍ ପାଖରେ, ଆଉ ଅଳ୍ପ ବାଟ ରହିଲା ରୁମ୍ ପାଖରେ। ଆଉ ସକାଳ ତ ଟିକେ ପବନ ସ୍ଲୋ ଥଣ୍ଡା ପବନ ଦେଉଛି, କାହିଁକିନା ଜଲ୍ଦି ଯାଇ ଶୋଇବାକୁ ପଡ଼ିବ, କାହିଁକିନା ବେଶୀ ଟାଇମ୍ ହେଇନି। ଆଉ ଗରମ ରୁମ୍ ପୁରା ଗରମ ହେଇଯିବ, ଶୋଇ ହେବନି। ଆଉ ଏଠି ବାଟରେ ଯାଉଛ ଗୋଟେ ଭାଇଟେ ଦେଖାହେଲା, ବଡ଼ ଭାଇଟେ ଦେଖାହେଲା। ଆଉ କ'ଣ ଭଲ ନା ସବୁ? ହଁ ଭଲ। କ'ଣ ଗାଁକୁ ଯାଇଥିଲୁ, ଗାଁରେ କ'ଣ ଖବର ସବୁ କହ? ଗାଁରେ ଖବର ଭଲ। ଆଉ ଗାଁକୁ ଆସିଲା ବୁଲି ବୁଲି ଗାଁରେ ଆଇଛି, ଗାଁରେ ତ ଗରମ ଜୋର ହଉଛି। ଏବେ ତ ଧାନ କଟା ଧାନ ଟାଇମ୍ ହେଲା, ଧାନ ଗାଁରେ ଗଛ ପଳେଇଲୁ କେତେଟା ପାଇଁ। ଏବେ ମୁଁ ପଳେଇ ରୁମ୍ ପାଖକୁ, ସାଇକେଲ ରଖିବାକୁ ପଡ଼ିବ ସକାଳୁ ସକାଳୁ। ସାଇକେଲ ପୁରା ଜାମ୍ କରିଦେଇଛନ୍ତି, କାହିଁକିନା ପୁରା ଆଜି ସକାଳ ସମିତିର ଛୁଟି ଅଛି, ଦେଇକି ଆଜି ଅଫ୍ ରବିବାର, ସେଥିପାଇଁ ସମିତିର ସବୁ ସାଇକେଲ ଏଠି ଅଛି। ମୋତେ ପୁଣି ସେଠି ରଖିବାକୁ ପଡ଼ିବ, ସବୁ ସାଇକେଲ ପୁରା ଫୁଲ୍ ହେଇଯାଇଛି। ଯା ନା ଗୋରୁମା ଖାଇବା ସକାଳୁ ସକାଳୁ ଦିଆଯାଇଥିଲା, ଏଠି ଖାଇବା ପାଇଁ ଯାଇଛନ୍ତି ସକାଳୁ। ଆଉ ଖାଇକି ଯିବେ, ସେ ତାଙ୍କ ପାଇଁ ଡେଲି ଖାଇବା ରଖାହେଉଛି ଆମ ରୁମ୍କୁ। ଯାଅ ଯାଅ ଖାଇକି ଯାଅ, ଖାଇକି ଯାଅ, ଖାଇ ଜଲ୍ଦି ଯାଅ। ନା ଆମ ରୁମ୍ ତାଙ୍କ ରୁମ୍ ସବୁବେଳେ ଖାଇବା ରଖନ୍ତି, ଆମେ ଖାଇବା ସବୁବେଳେ ରଖୁ ଆମେ। ଯାଅ ଖାଇକି ସେତେ ଯାଅ, ଯାଅ ଜଲ୍ଦି ଯାଅ, ଖାଇଦେଇ ସେ ପଳେଇବ, କାହିଁକିନା ସକାଳୁ ସକାଳୁ ଯେଉଁ ଆମେ ଖାଇ ରାତିରେ ଯେଉଁ ଖାଇବା ପଳେ ଆମେ ଯା ନା। ଡର ଲାଗେ, ଡର ଲାଗୁଛି, କାହିଁକିନା ବଡ଼ ମାରିବ ସେ ରହୁଛି, କ'ଣ ପାଇଁ ନା ମୁଁ କ'ଣ ଖାଇବାକୁ ଦେମି, ସେଥିପାଇଁ ସେ ରହୁଛି। ଯା ଜଲ୍ଦି ଯା, ବ୍ଲଗ୍ ରେଣ୍ଟ କରୁଛି ଏଠି, କାହିଁକିନା ବ୍ଲଗ୍ ବନେଇବା, କାହିଁକିନା ସେ ରହୁଥିଲା, ମୁଁ କ'ଣ ଖାଇବାକୁ ଦେମି ବୋଲି ସେଥିପାଇଁ ସେ ରହିଥିଲା। କାହିଁକିନା ସକାଳୁ ସକାଳୁ ରାତିରେ ଆମର ଯେଉଁ ଯାହା ଖାଇବାକୁ ମିଳେ ନା ବଳେ, ଯେଉଁ ଆମେ ସବୁ କ'ଣ କରୁ ସକାଳୁ ଆଣିକି ରଖିଦେଉ ତଳେ, ମାନେ ଯେତେ ଗାଈ ଗୋରୁ ଆଉ କୁକୁର ମାନେ ଖାଆନ୍ତି, ସେଥିପାଇଁ ଖାଇବାକୁ ମୁଁ ସବୁବେଳେ ଦିଏ। ଆଉ ଏଠି ଆମ ରୁମ୍ ପାଖରେ ଗୋଟେ କୁକୁର ଅଛି, ସକାଳୁ ସକାଳୁ ଭାଇନା କ'ଣ ପଳେଇଛି କୁଆଡ଼େ, ଆଉ ମୁଁ ଦେଖିବି। ଏବେ ଆଜି ପହଞ୍ଚିନି ରୁମ୍ ପାଖରେ, ମୁଁ କ'ଣ ଧୋଇନି, କାହିଁକିନା ଏଠି ବ୍ରସ୍ କରିଥିଲି, ବ୍ରସ୍ କରିଥିଲି ମୁହଁ ପକାଏ। ରୁମ୍ର ପୁରା ଦୃଶ୍ୟ ସକାଳୁ ସକାଳୁ ଟିକେ ନା ବନା ହେବ ଖାଇବା। ଆଉ କ'ଣ ଖାଇବା
ବନେଇବ କୁହ ଗୁଡୁ କ'ଣ ଖାଇବା ବନାବ ଗୁଡୁ ପୁରା ନାତିଛି ମାନେ ମାଗି ବନେଇବ ପୁରା ଭଲ ଭାବରେ ବନା ପୁରା ଭଲ ଭାବରେ ବନା ଜଲ୍ଦି ଜଲ୍ଦି ଖାଇକି ଜଲ୍ଦି ଶୋଇବା ପଡ଼ିବ କାରଣ ରବିବାର ଛୁଟି ଅଛି ଖାଇମୁ ଜଲ୍ଦି ସକାଳୁ ସକାଳୁ ପିଆଜ କଟା ତୁଝେ ଜଲ୍ଦି ପିଆଜ କାଟେ ମୁଁ ଟିକେ ଡ୍ରେସ୍ଟା ଚେଞ୍ଜ କରିଦିଏ ଜଲ୍ଦି ନାଇଟ୍ କରିକି ପୁରା ଝାଳ ନାଳ ହେଇଯାଇଛି ପୁରା ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ ମୁଁ ଡ୍ରେସ୍ ଚେଞ୍ଜ କରେ ଭିଡ଼ିଓ ଦେଖୁଛି ମାଗିର ଭିଡ଼ିଓ ଗୁଡୁ ଏବେ ଲାଗିଛି ପିଆଜ କାଟିବାରେ ଜଲ୍ଦି ଟିକେ ଗୁଡୁ କେତେ ଶୀଘ୍ର ମାଗିବ ମୋତେ ଟିକେ କହ ଟିକେ 2 ମିନିଟ୍ କହିଛି ସେ ମାଗି ବନେଇବ ଜଲ୍ଦି ଜଲ୍ଦି କାଟୁଛି ପିଆଜ ଦେଖ ଜଲ୍ଦି ପିଆଜ କାଟୁଛି ଆଉ ତାର କଞ୍ଚା ଲଙ୍କା ଆଉ କ'ଣ ପାଖକୁ ବିଲାତି ଆଳୁ ପିଆଜ ଅଦା ରସୁଣ ପେଷ୍ଟ କ'ଣ ପଡ଼େ ଅଦା ରସୁଣ ପେଷ୍ଟ କିଏ ପଡ଼େ ମାଗିରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି କହୁଛି ଅଦା ରସୁଣ ପେଷ୍ଟ ପକେଇବି ମାଗିରେ ଚାଖଣା ସକାଳୁ ସକାଳୁ ନାଇଟ୍ ଡ୍ୟୁଟି କରିକି ଚାଖଣା ବନେଇବୁ ତୁ ଜଲ୍ଦି ଜଲ୍ଦି କାଟିଦେ ଜଲ୍ଦି ଜଲ୍ଦି କାଟିଦେବୁ କାହିଁକିନା ମୁଁ ପେଁଛଳେ ଭେଦେଇବାରେ ମୋତେ ଆସିକି ରବିବାର ଆଜି ଅଛି ମୁଁ ସଫା କରିବାର ଅଛି ହଁ ମୁଁ ସଫା କରିବି ପେଁଛଳେ ଭେଦେଇ ସଫା କରିବା ପାଇଁ ଏତିକ ସଫା କରିବା ହେବ ଆହୁରି ଏତିକ ଶୁକା ହେଇଛି କାଲି ରାତିରେ ଶୁକେଇ ଯେଉଁ ସଫା କରିକି ଯାଇଥିଲି ଡ୍ୟୁଟି ଆଉ ଏବେ ଆଜି ପୁଣି ଖାଇଦେଇ ମାଗି ଦୁଇଟା ଖାଇଦେଇ ପୁଣି ସଫା କରିବାକୁ ପଡ଼ିବ ଆଉ ସକାଳୁ ଏତେ ସକାଳୁ ମାନେ 6:30 ହେଇଛି ଖରା ମାନେ ଏତେ ଜୋର ଖରା ହେଇଲାଣି ମାନେ ଆଉ ରୁମ୍ରୁ ବାହାରିବା ପାଇଁ ମନ ହେଉନି 6:30 ବେଳୁ ରୁମ୍ରୁ ମାନେ ରୁମ୍ରୁ ବାହାରିବା ପାଇଁ ଆଉ ମନ ହେଉନି ଖାଲି ଖାଅ ପିଅ ରୁମ୍ରେ ଶୁଅ ରୁମ୍ରେ ବି ଗରମ ହେଉଛି ଭାଇ ରୁମ୍ରେ ଏତେ ଗରମ ଆଉ ସକାଳୁ ଲୋକମାନେ ସବୁ ନିଜର କାମ ଏଇଟା ଗୋଟେ ବଡ଼ ବିଲ୍ଡିଂ ଏଇ ବିଲ୍ଡିଂଟା ମୁଁ ଉପରକୁ ଯିମି ଦିନେ ମୋ ଭାଇ ସାଙ୍ଗ ଜଣ ଅଛି ଉପରେ କାମ କରୁଛି ମୋତେ କହିଛି ଜଣେ ନେବ ବୋଲି ମୋତେ କହିଛି ନେବ କଲା ମୁଁ ଉପରକୁ ଦିନେ ନେଇକି ଯିବି ମୋତେ କହିଲା ମୁଁ ବୁଲିକି ଆସିବି ଉପରୁ ମୋ ମାଇଣ୍ଡ ମାନେ ଅଛି ସେ ଭିତରୁ ଯିବି ଗୁଡୁ କେତେ ବାଟ ଗଲା କାମ ମୋତେ କହ ଏବେ ବିଲାତି କଟା ଆରମ୍ଭ ହେଲା ବିଲାତି ଜଲ୍ଦି ଟିକେ କାଟିଦିଅ କାଟିଦେଇକି ଜଲ୍ଦି ସରିଗଲା ଆମର କଟାକୁଟି ସବୁ ଆଳୁ କଟା ହେଇ ଚୁନ ଚୁନ କରିକି ବିଲାତି ପିଆଜ ଆଉ ଲଙ୍କା ଏବେ ରୋଷେଇ ହେବ ଆରମ୍ଭ ହେବ ମାଗି ଆଉ ଜଲ୍ଦି କରିବାକୁ ପଡ଼ିବ କାହିଁକିନା ଜଲ୍ଦି ନ କଲେ ସଫା କରିବାକୁ ମୋତେ ପଡ଼ିବ ଜଲ୍ଦି ଖାଇକି କରିବାକୁ ପଡ଼ିବ ଜଲ୍ଦି ଟିକେ ଗୁଡୁ ପ୍ରିପେୟାର କରିଦିଅ ଗୁଡୁ ଆରମ୍ଭ କଲା ଗ୍ୟାସ୍ ଲଗେଇଲା ଏବେ ଜଲ୍ଦି ଟିକେ ଗ୍ୟାସ୍ ଲଗେଇକି ଏବେ ପ୍ରସ୍ତୁତ ହେବ ଆମର ଆରମ୍ଭ ହେବ ମାଗିର ଭିଡ଼ିଓ ପୁରା ରେସିପି ଦେଉଛି ଗୁଡୁ ପୁରା କେମିତି ବନଉ ଦେଖ ଅଦା ରସୁଣ ପେଷ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଜାଣୁଛି ମାଗିରେ ଅଦା ରସୁଣ ପେଷ୍ଟ ପକାଉ ଯାଏ ବୋଲି ଏବେ ତେଲରେ ପଡ଼ିଲା ପିଆଜ ଲଙ୍କା ପଡ଼ିଲା କାହିଁକି ଟିକେ ପିଆଜ ଲଙ୍କା ଟିକେ ଭାଜିବାକୁ ପଡ଼ିବ କାହିଁକିନା ହବା ଦିନ ଟିକେ ମାନେ ମାଗି ସେ ବନଉଛି ନା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଶୁଣୁଛି ମାଗି କେମିତି ବନାଯାଏ ଆଉ ଅଦା ରସୁଣ ପେଷ୍ଟରେ ପକାଇବ ମୁଁ ତୁମକୁ ଦେଖେଇବି ଅଦା ରସୁଣ ପେଷ୍ଟ କେମିତି ପକାଉଛି ଆଗେ ପିଆଜ ପକାଇଛି ପିଆଜ ପକାଇ ସାରିଲା ଗୁଡୁ ପିଆଜ ପକାଇ ଦେଲା ପରେ ବନା ହେବ ମାଗି ଏବେ ଗୁଡୁ ଅଧା କାମ ସରିସାରିଲାଣି କାହିଁକିନା ମସଲା ପକାଇ ସାରିଲାଣି ମସଲା ମୁଁ ଦେଖାଉଛି ତୁମକୁ ପଡ଼ିଯାଇଛି ମସଲା ଦେଇକି ମସଲା ଆଜି କ'ଣ ହେବ ମସଲା ମାଗି କ'ଣ ହେଉଛି ଆଜି ନୂଆ ଆଇଟମ୍ ଗୋଟେ ମସଲା ମାଗି ଆଜି ହେଉଛି ନୂଆ ଆଇଟମ୍ ଗୋଟେ ମସଲା ମାଗି ଆଉ ମସଲା ତ ପକାଇ ସାରିଲାଣି ଅଧା କାମ ସାରି ସାରିଲାଣି ଆଉ ଅଳ୍ପ କାମ ଅଛି ଜଲ୍ଦି ସାରିବାକୁ ପଡ଼ୁଛି ସିଏ ଶୋଇବ ସିଏ ବି ନାଇଟ୍ ଡ୍ୟୁଟି କରିକି ମୁଁ ବି ନାଇଟ୍ ଡ୍ୟୁଟି କରିକି ଶୋଇବାକୁ ପଡ଼ିବ କାହିଁକିନା ନ ଶୋଇଲେ ସବଳ ନାହିଁ ପୁରା ଦେହ ପୁରା ଗରମ ହେଇଯାଣି ଶୋଇବାକୁ ପଡ଼ିବ ମୋତେ ଜଲ୍ଦି ଶୋଇକି ଦେଖୁଛି କାମ ଲାଗିଛି କାହିଁକିନା ଜଲ୍ଦି ବନେଇବ ମାଗି ବନେଇ ଜଲ୍ଦି ବନେଇ ସାରିଲା ପରେ ଆମେ ଖାଇମୁ ଦୁଇ ଜଣ ଖାଇକି ଶୋଇବ ଟାପି ବନେଇବାକୁ ଆଜି ଅଛି ତାର ଗୋଟେ କଥା ସେ ମାଗି ବନେଇବ ପଡ଼ିଆ ଯାଇଥିଲା ମୋର କାହିଁକିନା ସିଏ ବନେଇବ ଟିକେ ତା ଟାଇଲ୍ରେ ଟିକେ ବନେଇବ କାହିଁକିନା ମୁଁ ଟିକେ ପାଣିଆ କରିଦିଏ କି ମୋ ଦ୍ୱାରା ଟିକେ ହୁଏନି ସେ ଟିକେ ଭଲରେ ବନେଇ ସାରେ ମୁଁ ତୁମକୁ ଦେଖେଇବି ଭିଡ଼ିଓ ପୁରା ଲାଷ୍ଟ ଭିଡ଼ିଓ ଖାଇମୁ କେମିତି ମାଗି ବନେଇଛି ତମେ ମୋତେ କମେଣ୍ଟ କରିକି କହିବ ଯେ ତାର ମାଗିଟା କେମିତି ଏବେ ମସଲା ପୁରା ହେଇସାରିଲାଣି ମସଲା ପୁରା କଲର୍ ଦେଖ ଭାଇ ମସଲା ବହୁତ ପୁରା ବାସ୍ନା ପୁରା ଜୋର ଦେଲାଣି କାହିଁକିନା ଖାଲି ଖାଇବାର ବାକି ଅଛି ଆଉ ନିଦ ବି ଲାଗିଲାଣି ଜୋରରେ ଭଲ ଲାଗୁଛି କାହିଁକିନା ମସଲା ଟିକେ ବାସ୍ନାଟା ଲାଗିଲାଣି ଭଲ ବାସ୍ନା ଦେଖିସାରୁ ସେ ବନେଇ ସାରୁ ଖାଇବା ଜଣାପଡ଼ିବ ଟେଷ୍ଟ କେତେ ଏବେ ପଡ଼ିଯାଇଛି ଆଳୁ ଏବେ ପକେଇଛି ଆଳୁ ଯାଇକି ପୁରା ଆଳୁର କଲର୍ ଦେଖ ଆଉ ମାଗିର କଲର୍ କେତେ ମାତ୍ରାରେ ଭଲ ହେବ ମୋତେ କହ ଟିକେ କେମିତି ବନେଇଛି ଭଲ ତ ହେବ ତ ତୁ ଜାଣିଛୁ ତା ରୋଷେଇ ମୋ ରୋଷେଇ କେତେବେଳେ ଖରାପ ମୁଁ ଜାଣିଛି ତ ରୋଷେଇଟା ଭଲ ବୋଲି କିନ୍ତୁ ତଥାପି ଆଜି ଟିକେ ସକାଳୁ ମାନେ ନିଦରେ ଅଛି ସେଥିପାଇଁ ତୁ ବନେଇବୁ କ'ଣ ହୁଏ ତା ଜାଣିନଥିଲି ଯଦି ବନେଇ ସାରୁ ଖାଇକି ଦେଖିବା ଏବେ ପଡ଼ିବାକୁ ଯାଉଛି ମାଗି ପଡ଼ିଛି ସେଇ ଇପି ଓ ମାଗି ଓ ସମାନ ଏବେ ପଡ଼ୁଛି ମାଗି ଆଉ
दुईटा पड़ो कहीं गोटे काटी आ गोटे पकई सारे आ गोटे पकड़ देख दुईटा पड़ो कहीं दुई जन आम तार मोर सी खाइब मु खाइबी कि सी तो बेसी खाइबनी मुझे अधिक खाइबी कि सी बेसी खाएनी अधिक खाइबी से बनाऊँ मो खास कर मो बनाऊँ सी खाइब ये खाइब ये छोट जगह सी खाइब खास कर बनाऊँ मो और से बनई सारा मुझे तुमको देखेमी खाइब मैंने मैगी मानते टेस्ट एवं सरी आमर कार्य काम मतलब मैगी गोटे सरीगला ଏବେ ଫିନିଶ ହେଲା ଏଥର ଖାଇବା କାହିଁକିନା ଟିକେ ଭୋକ ଜୋଗାଣି ଖାଇକି ତ ମୁଁ ଦେଖାଉଛି ସେ ବାଡ଼ି ଠାରୁ ମୁଁ ଦେଖିବି ଲାଷ୍ଟ ବ୍ଲଗ୍ ନା ଲାଷ୍ଟ ଭିଡ଼ିଓ ମୋତେ ଦେଖିବି ତୁମକୁ ମୁଁ ତାକୁ ଜଲ୍ଦି ବାଡ଼େ ସେ ବାଡ଼ୁଛି କାହିଁକିନା ଟିକେ ଗରମ ଅଛି କ'ଣ କହିଲ ପିଆଜ କାଟିବାକୁ ପଡ଼ିବ ତୁମେ ଟିକେ ପିଆଜ କାଟିଦିଅ ମୁଁ ଟିକେ ବ୍ଲଗ୍ଟା ବନାଉଛି ମୋତେ ବାଡ଼ିବାକୁ ଦେଇକି ମୋତେ କହିଲା ବାଡ଼ିବାକୁ କହିଲା ସେଥିପାଇଁ ମୁଁ ବାଡ଼ୁଛି ବ୍ଲଗ୍ ଏଇଠି ଏଣ୍ଡ କରୁଛି ଏବେ ଆମର ହେଇଗଲା ମ୍ୟାଗି टेस्ट करवा देख बढ़िया टेस्ट कर तुमको कौन गरम तो अच्छी बहुत जोर भल होता खाया जाऊँ ये ब्लॉग एंड कर जय जगन्नाथ।